କେବଳ ଯେ ରାଉରକେଲା ସହର ନୁହଁ, ରାଜ୍ୟ ତମାମ ଏବେ ଆଳୁ ପିଆଜର ଖାଉଟିଙ୍କ ଚିନ୍ତା ବଢ଼ାଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଆଜି ରାଉରକେଲା ଏଡିଏମ୍ ଅବୋଲି ସୁନୀଲ ନର୍ମାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆରମ୍ଭ ହୋଇଛି। ଆମେ ଏବେ ଏଡିଏମ୍ ଅଫିସ ରହିଛୁ ଏବଂ ଏଡିଏମ୍ ଅଫିସରେ ଯେଉଁଟା ରହିଛି ଆପଣଙ୍କର କନଫରେନ୍ସ ହଲ୍, ସେ କନଫରେନ୍ସ ହଲ୍ରେ ଏ ବୈଠକ ଏବେ ଆରମ୍ଭ ହୋଇସାରିଛି ଏଡିଏମ୍ଙ୍କ ଅଧ୍ୟକ୍ଷତାରେ। ଏବଂ ଏଥିରେ ଖାଦ୍ୟ ଯୋଗାଣ ଅଧିକାରୀ ରାଉରକେଲା ସେ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ସଂଘ ଯେଉଁ ରହିଛି ଆଳୁ ପିଆଜ ଯେଉଁମାନେ ଆମଦାନୀ କରନ୍ତି ଏବଂ ଯେଉଁମାନେ ବିକ୍ରନ୍ତି, ବେପାରୀ କହନ୍ତୁ ଛୋଟ ବେପାରୀ କହନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ବୈଠକ ମଧ୍ୟ ଚାଲିଛି। ଏବଂ କୁହାଯାଉଛି ଯେ ଯେହେତୁ କାହିଁକି ରେଟ୍ ଯେହେତୁ ପ୍ରତ୍ୟେକ ଦିନ ବଢ଼ୁଛି, ଏବଂ ସବୁଠୁ ବଡ଼ କଥା ହେଉଛି ବିବର୍ତ୍ତନ, ଯେ କେବଳ ଯେ ରେଟ୍ ବଢ଼ୁଛି ତା ନୁହେଁ, ଯେ ଯେଉଁଠି ଆପଣଙ୍କର ହୋଲସେଲ୍ ଯେଉଁଠି କରାଯାଉଛି ସେଠି ଗୋଟିଏ ରେଟ୍ ରହୁଛି, ପୁଣି ଯେତେବେଳେ ଛୋଟ ବେପାରୀ ଯେତେବେଳେ ଛୋଟ ବ୍ୟବସାୟୀ ଯେତେବେଳେ ବିକୁଛନ୍ତି ତାଙ୍କ ପାଖରେ ଅନ୍ୟ ରେଟ୍ ରହୁଛି ବା ସେ ରେଟ୍ ଚଢ଼ା ରେଟ୍ ରହୁଛି, ଅନ୍ୟ ପକ୍ଷରେ ଯେତେବେଳେ ଛୋଟ ଛୋଟ ଯେଉଁ ଦୋକାନ ଗୁଡ଼ିକ ରହିଲା ସେଠି ମଧ୍ୟ ରେଟ୍ ଗୁଡ଼ିକ ମଧ୍ୟ ବିଭିନ୍ନ ତଫାତ୍ ରହୁଛି। ତେଣୁକରି ରେଟ୍ ଗୁଡ଼ିକ କିପରି ଭାବରେ ସମାନ କରାଯାଇପାରିବ, କିପରି ସମାନରେ ରେଟ୍ ରହିବ ଏବଂ ସମାନ କିପରି ଭାବରେ ଖାଉଟିମାନଙ୍କ ପାଖକୁ କେମିତି ସେ ଦରଟି ଠିକ୍ ଭାବରେ ପହଞ୍ଚିବ, ଖାଉଟିମାନେ ଯେପରି ଭାବରେ ଠିକ୍ ଭାବରେ ଯେଉଁ ଆଳୁ ପିଆଜ ଦର ଠିକ୍ ଭାବରେ ପାଇପାରିବେ ସେ ନେଇକି ମଧ୍ୟ ଏବେ ଆଲୋଚନା ଚାଲିଛି। ଆଳୁ ପିଆଜ ଆଜି ମୁଁ ସବୁ ରିଟେଲର ରାଉରକେଲା ଯେତେ ହୋଲସେଲ୍ ଆଉ ରିଟେଲର ସମସ୍ତଙ୍କୁ ଡାକିଥିଲି, ତାଙ୍କର ଯେଉଁଟା ପ୍ରାଇସ୍ ରାଇଜ୍ ଏବେ ଯେଉଁ ନାସିକରୁ ଆମର ପିଆଜ ଆସୁଛି ସବୁବେଳେ, ସେ ନାସିକରେ ହିଁ ଟିକେ ଯେଉଁ ପ୍ରାଇସ୍ ବଢ଼ିଯାଇଛି, ମୁଁ ନାସିକ ତାଙ୍କ ସାଙ୍ଗରେ ବି କଥା ହୋଇଥିଲି ଯେଉଁଠୁ ସେ ଆଣୁଛନ୍ତି, ତାଙ୍କର ହିଁ ଟିକେ ପ୍ରାଇସ୍ ଯାଇ ଯେହେତୁ ପିଆଜର ନୁକସାନ କିଛି ହୋଇଯାଇଛି ବର୍ଷା ଫଳରେ, ତ ସେଇଟା ଯାହା ବଢ଼ିଯାଇଛି। ତାପରେ ଆମର ହୋଲସେଲର ପ୍ରାଇସ୍ ଏବେ 36-37 ରୁପିଜ୍ ରହୁଛି। ତାପରେ ଯଦି ଆମେ ତାଙ୍କର ସବୁ ରିଟେଲର କଷ୍ଟ ୱାସ୍ ଟ୍ରାଭେଲିଂ କଷ୍ଟ ହୋଇ ସବୁ ଯଦି କାଲକୁଲେଟ୍ କରିବା, ତ ସେମାନେ ମୋତେ ଯାହା କହିଲେ କି ତାଙ୍କର 43-44 ରୁପିଜ୍ ପିଆଜର ଏବେ ତାଙ୍କର ମାର୍କେଟ୍ ପ୍ରାଇସ୍ ଚାଲୁଛି। ତ ଆମେ ଦେଖିବା କି କେମିତି ଏଇ ରେଟ୍ଟା ଏକ୍ସିଡ୍ ନ ହଉ, ଆଉ ଯଦି କିଏ ହୋଲସେଲ୍ ହୋର୍ଡିଂ କରିକି ରଖିଥିବେ, କିଛି ଲୋକଙ୍କର ମାନେ କମ୍ପ୍ଲେନ୍ ରହୁଛି କି ମ୍ୟାଡ଼ାମ୍ ସେଇଟା ଦେଖନ୍ତୁ, ସେଇଟା ବି ଆମେ ଦେଖିବା। ଯଦି କିଏ ହୋର୍ଡିଂ କରି ରଖିଥିବେ ଆମର SCSO ଅଛନ୍ତି, ସେଇଟା ଆମେ ନିହାତି ଆଜ୍ ପର୍ ଲ ଆମେ ଆକ୍ସନ୍ ନେବା। ପ୍ରଶାସନ ଯଦି ଷ୍ଟକ୍ ରଖନ୍ତା ଆମକୁ କମ୍ ରେଟ୍ରେ ମିଳନ୍ତା, ଆମେ କମ୍ ରେଟ୍ରେ ବିକିପାରନ୍ତୁ, ପବ୍ଲିକ୍ ବି ଲାଭ ପାଆନ୍ତେ। ଆଉ ପ୍ରଶାସନ ଷ୍ଟକ୍ ରଖିବାକୁ ନା ଆମେ କେଉଁଠୁ ଆଣିବୁ ଦେବୁ, ଇଏ ହେଉଛି କଥା। ଯେଉଁ 45 ଟଙ୍କା ବିକୁଥିଲେ ପ୍ରଶାସନ ହେଲେ 44 ଟଙ୍କା ବିକ, କମ୍ ଟଙ୍କା ଇଏ କରି ବିକିବ ନା ସେଠି, ସେମାନେ ବି ରାଜୀବ ଭାଇ ଏଇ ରେଟ୍ରେ ବିକିବେ ବୋଲି ସେମାନେ ହେଲେ, ଯଦି ଏକ୍ସଟ୍ରା ବଢ଼ିବ ତାହେଲେ ସେଇ ବଢ଼ିଆ ହିସାବରେ ଆମର ବିକ୍ରି ହେବ।